ବିଜେପିରେ ମିଶିବେ ନବୀନ। ଏପରି ବିସ୍ଫୋରକ ବୟାନ ଦେଇଛନ୍ତି ସମ୍ବଲପୁର ବିଧାୟକ ତଥା ବରିଷ୍ଠ ଭାଜପା ନେତା ଜୟନାରାୟଣ ମିଶ୍ର। ସେ କହିଛନ୍ତି, ବିଜେପି ଚାହୁଁନି ବିଜେଡି ଭାଙ୍ଗିଯାଉ, ଶତ୍ରୁ ବଞ୍ଚି ରହନ୍ତୁ, ଅପମାନିତ ହୁଅନ୍ତୁ। ଆହୁରି ମଧ୍ୟ ସେ କହିଛନ୍ତି, ଯେଉଁଦିନ ହୁଇସିଲ ମାରିବ, ସେଦିନ ବିଜେଡି ଗୁଣ୍ଡ ଗୁଣ୍ଡ ହୋଇଯିବ। ଏମିତିକି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ବିଜେପିକୁ ପଳାଇ ଆସିପାରନ୍ତି। ଏଭଳି ବିସ୍ଫୋରକ ବୟାନ ଦେଇଛନ୍ତି ଜୟନାରାୟଣ। କେବଳ ଏତିକି ନୁହେଁ, ସେ କହିଛନ୍ତି, ଭଗବାନ କରନ୍ତୁ ତାଙ୍କ ପାଖରେ ଲୋକ ରୁହନ୍ତୁ। ଦଳଟା ଭାଙ୍ଗିଗଲେ ଦୁଃଖ ଲାଗିବ। ଦଳଟା ଥାଉ, ଦୀର୍ଘଜୀବୀ ହୁଅନ୍ତୁ ଏବଂ ଅପମାନିତ ହୁଅନ୍ତୁ। ମୁଁ ଶତ୍ରୁକୁ ମାରିବାକୁ ଚାହେଁନି। ଜୀବନରେ ମିତ୍ରର ଯେତିକି ଆବଶ୍ୟକତା ଅଛି, ଶତ୍ରୁର ମଧ୍ୟ ସେତିକି ଆବଶ୍ୟକତା ଅଛି ବୋଲି ସେ କହିଛନ୍ତି। ବିଜେଡିକୁ ତାତ୍ସଲ୍ୟ କରି ସେ ଆହୁରି କହିଛନ୍ତି, ଭାଜପା ଚାହୁଁନି ବିଜେଡି ଭାଙ୍ଗୁ। ଆମର ଲକ୍ଷ୍ୟ ନୁହେଁ ବିଜେଡିକୁ ଶୂନ୍ୟ କରିବା। ସେମାନେ ଯଦି ଆସିବାକୁ ଚାହିଁବେ ତେବେ ସ୍ୱାଗତ। ଆମର ରାଜ୍ୟରେ ରାଜ୍ୟସଭାରେ ଆବଶ୍ୟକତା ତାଙ୍କର ଅଛି। ଭାଜପା ଯେଉଁଦିନ ହୁଇସିଲ ଫୁଙ୍କିବ, ସେଦିନ ବିଜେଡି ଗୁଣ୍ଡ ଗୁଣ୍ଡ ହୋଇଯିବ। ଯେଉଁଦିନ ଚାହିଁବୁ ବିଜେଡିକୁ ଖଣ୍ଡ ଖଣ୍ଡ କରିଦେବୁ। ଗୋଟିଏ ଲୋକ ରହିବେନି। ନବୀନ ପଟ୍ଟନାୟକ ମଧ୍ୟ ପଳାଇ ଆସିବେ। ସେ କ'ଣ କରିବେ ଯଦି ସବୁ ଲୋକ ପଳାଇ ଆସିବେ? ସେ ବି ପଳାଇ ଆସିବେ ବୋଲି ଜୟନାରାୟଣ କହିଛନ୍ତି। ଅନ୍ୟପଟରେ ଏ ସମ୍ପର୍କରେ ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ସତରେ କ'ଣ ନବୀନ ବିଜେପିକୁ ଆସିବେ? ଆପଣ କମେଣ୍ଟ କରି କୁହନ୍ତୁ। ସୁନ୍ଦରଗଡ଼ରେ ମାନବିକ ଅଧିକାରର ଖୋଲାଖୋଲି ଉଲ୍ଲଂଘନ। ଯୁବତୀଙ୍କୁ ଦୁର୍ବ୍ୟବହାର ଅଭିଯୋଗ ଆଣି ଆଠ ଜଣ ବଙ୍ଗାଳୀ ମିସ୍ତ୍ରୀଙ୍କୁ ଅର୍ଦ୍ଧନଗ୍ନ କରି ନିର୍ଦ୍ଦୁମ ମାଡ଼ ମାରିଛନ୍ତି ସ୍ଥାନୀୟ ଲୋକ। ନିସ୍ତୁକ ମାଡ଼ ମାରିବା ସହ ହାତ ବାନ୍ଧି ରାସ୍ତାରେ ଚଳାଇ ଚଳାଇ ଥାନାକୁ ଆଣିଛନ୍ତି। ସୁନ୍ଦରଗଡ଼ରେ ଘଟିଥିବା ଏହି ଅଭାବନୀୟ ଘଟଣାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସୂଚନା ଅନୁସାରେ, ଟାଉନ ଥାନା ମିଶନ ରୋଡ ନିକଟରେ ଅଞ୍ଚଳରେ ଜଣଙ୍କ ଘରେ ପଶି ଜଣେ ବଙ୍ଗାଳୀ ମିସ୍ତ୍ରୀ ଯୁବତୀଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଥିଲା। ଏହା ଜାଣିବା ପରେ ତାତି ଯାଇଥିଲେ ଏକ ଗୋଷ୍ଠୀର ଲୋକ। ଅଭିଯୁକ୍ତ ସହିତ ସେହି ଅଞ୍ଚଳରେ କାମ କରୁଥିବା ଆଠ ଜଣ ମିସ୍ତ୍ରୀଙ୍କୁ ଲଙ୍ଗଳା କରି ହାତ ଗୋଡ଼ ବାନ୍ଧି ମାଡ଼ ମାରିଥିଲେ। ଏହାପରେ ଅର୍ଦ୍ଧ ଉଲଗ୍ନ ଅବସ୍ଥାରେ ହାତ ବାନ୍ଧି ରାସ୍ତାରେ ଚଳାଇ ଚଳାଇ ଥାନାକୁ ଆଣିଥିଲେ। ପ୍ରଶ୍ନ ଉଠୁଛି, ଆଇନକୁ ନିଜ ହାତକୁ ନେବା ପାଇଁ କିଏ ସେମାନଙ୍କୁ ଅନୁମତି ଦେଲା? ମାଡ଼ ମାରି ଉଲଗ୍ନ ଅବସ୍ଥାରେ ହାତ ବାନ୍ଧି ଥାନାକୁ ଚଳାଇ ଚଳାଇ ଆଣିଲେ। ଏଭଳି ଅମାନବୀୟ ଘଟଣା ବ୍ୟବହାର କରିଥିବା ଲୋକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବ କି ପୋଲିସ? ଜଣେ ଅଭିଯୁକ୍ତଙ୍କ ପାଇଁ ସମସ୍ତ ବଙ୍ଗାଳୀ ମିସ୍ତ୍ରୀଙ୍କୁ ମାଡ଼ ମରାଗଲା କାହିଁକି? ତେବେ ଏଭଳି ଦଣ୍ଡ ଦେବା କେତେ ଦୂର ଠିକ୍, ଆପଣ କମେଣ୍ଟ କରି ଜଣାନ୍ତୁ। ତେବେ ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଗୋଟେ ଲାଇକ୍ କରିଦେବେ। ଧନ୍ୟବାଦ।